हेलो फ्रेंड्स नमस्कार जय जगन्नाथ लागिला कालियार डोरी चलिलु आमे पुरी गोटे हठात प्लान है आमर पुरी जावाई से आमे समस्ते मिसी बाहरी पड़लु पुरी अभिमुखे समस्ते कहते जेबे पर्यंत ठाकुरंकर डोरी न लगे से पर्यंत तुम पुरी जापरनि यहाँ आम सहित सतरे ही घटी आम मानकर किसी भी प्लान नाला हूँ पुरी जावाई आम कि सका उठू उठू आम हठात प्लान हो गला चलो आम पुरी जा ଆଉ ଆମର ଆଜିର ପାଗଟା ଏତେ ବଢ଼ିଆ ଥିଲା ଟିକେ ବି ଖରା ନଥିଲା ଟିକେ ଟିକେ ଶୀତ ଥିଲା କିନ୍ତୁ ଖରା ଟୋଟାଲି ବି ନଥିଲା। ବଡ଼ ଦାଣ୍ଡରେ ଚାଲି ଚାଲି ଯିବାର ସୌଭାଗ୍ୟ ତ ଅଲଗା ପ୍ରକାର ଥାଏ। ସିଂହଦ୍ୱାର ପଟେ ପ୍ରବଳ ଭିଡ଼ ଥିଲା ସେଥିପାଇଁ ଆମେ କ'ଣ କଲୁ ନା ପଛପଟେ ହେଉଛି ପଳେଇଲୁ ଯେଉଁଟାକି ଆମର ପଶ୍ଚିମ ଦ୍ୱାର ଅଛି ସେପଟେ ଆମେ ଗଲେ ହେଉଛି ଫୋନ୍ ଆଉ ହେଉଛି ଜୋତା ରଖିଦେବୁ ଆଉ ତାପରେ ହେଉଛି ଆମେ ପରିକ୍ରମା ପ୍ରକଳ୍ପ ବୁଲିବୁ। ତ ଆମେ ଏବେ ଚାଲିଲୁ ହେଉଛି ପରିକ୍ରମା ପ୍ରକଳ୍ପ ଦେଇକି ଏଠି ବି ଆଜି ବେଶୀ ଭିଡ଼ ନଥିଲା ପୁରା ଫାଙ୍କା ଫାଙ୍କାରେ ଆମ ଦର୍ଶନଟା ହୋଇଗଲା। ଯେହେତୁ ଚାରିପଟ ଦ୍ୱାର ଏବେ ଖୋଲା ହେଇଯାଇଛି ସେଥିପାଇଁ ଭିଡ଼ ବହୁତ କମ୍ ଅଛି ମାନେ ଭିଡ଼ ମନ୍ଦିର ଭିତରେ ଅଛି କିନ୍ତୁ ବାହାରେ ଚାରିପଟୁ ଯିବା ପାଇଁ ସୁବିଧା ଅଛି ମନ୍ଦିର ଭିତରକୁ। ଆମେ ଠିକ୍ ହେଉଛି ଗୋଟେ ବେଳେ ପହଞ୍ଚିଲୁ ଗୋଟେ ବେଳକୁ ବି ପାଖାପାଖି ଭିଡ଼ କମ୍ ଥିଲା ଆଉ ହେଉଛି ମନ୍ଦିର ଭିତରେ ତ ଯେମିତି ଭିଡ଼ ରହିବା କଥା ସେଇଭଳିଆ ରହିବ କିନ୍ତୁ ବାହାର ଭିଡ଼ଟା କମ୍ ଥିଲା। ତାପରେ ଆମେ ମନ୍ଦିର ଭିତରେ ହେଉଛି ଲାଇନ୍ କରିକି ଗଲୁ ଜଗନ୍ନାଥଙ୍କୁ ଦର୍ଶନ କଲୁ ଜଗନ୍ନାଥଙ୍କ ଦର୍ଶନଟା ବହୁତ ହି ଭଲରେ ହେଇଗଲା। ଆଉ ସେଇ ଟାଇମ୍ରେ ଅଭଡ଼ା ମଧ୍ୟ ବାହାରି ଯାଇଥିଲା ପୁରା ଫ୍ରେଶ୍ ଅଭଡ଼ା ଯେଉଁଟାକୁ କୁହନ୍ତି ମାନେ ଯେଉଁଟା ଜଗନ୍ନାଥଙ୍କ ସାଙ୍ଗେ ସାଙ୍ଗେ ଭୋଗ ଯେଉଁଟା ଲାଗିଥିଲା ସେଇ ଅଭଡ଼ାଟା ଆମେ ଖାଇଥିଲୁ। ନହେଲେ ସେମାନେ କ'ଣ କରୁଛନ୍ତି ନା ମନ୍ଦିର ଭିତରେ ଯେଉଁଟା ରାତିର ମାନେ କାଲିର ସେଇ ଅଭଡ଼ାଟାକୁ ଦେଇ ଦେଉଛନ୍ତି କିନ୍ତୁ ଆମ ଭାଗ୍ୟ ବହୁତ ଭଲ ଥିଲା ଯେହେତୁ ଆମ ସାଙ୍ଗେ ସାଙ୍ଗେ ହେଉଛି ଜଗନ୍ନାଥ ପାଖରେ ଭୋଗ ଲାଗିଥିଲା ଆମେ ପୁରା ଫ୍ରେଶ୍ ଅଭଡ଼ାଟା ପାଇଯାଇଥିଲୁ। ଆଉ ଏଇଥରକ ଦର୍ଶନଟା ବହୁତ ଭଲ ହେଇଯାଇଥିଲା ମାନେ ଏକ ତ ହେଉଛି ଆମକୁ ଆମେ ଅଳ୍ପ ଏଜ୍ରେ ସମସ୍ତେ ଯାଇଥିଲୁ ତ ହେଉଛି ଆମକୁ ଯେଉଁ ଭିଡ଼ ଫିଡ଼ ଭିତରେ ପଶିକି ଆରାମସେ ଆମେ ଯାଇପାରୁଛୁ। ତାପରେ ଶ୍ରୀମନ୍ଦିର ଆମେ ବୁଲି ସାରିଲା ପରେ ଆମେ ବାହାରି ଗଲୁ କିଛିଟା ଖଜା କିଣିବା ପାଇଁ। ଖଜା କିଣି ସାରିଲା ପରେ ଆମେ ଫାଇନାଲି ଭାବିଲୁ ହେଉଛି ଏଠୁ ଜଲ୍ଦି ଜଲ୍ଦି ପଳେଇବା କାରଣ ଆମକୁ ବିଚ୍ ବି ଯିବାର ଅଛି ଆଉ ହେଉଛି ସନ୍ଧ୍ୟା ହେଇଗଲା ମାନେ ତ ବିଚ୍ରେ ବି ଭଲ ଫଟୋ ଆସିବନି ଆଉ ତାପରେ ବି ଆମର ରିଟର୍ନ ଟ୍ରେନ୍ ବି ଥିଲା। ତ ମନ ଯେତେ ବି ମନା କରୁଥିଲା ଯେ ଆସେନି ଘରକୁ ଯିବା ପାଇଁ ଜମା ବି ଇଚ୍ଛା ହେଉନଥିଲା କାରଣ ଏତେ ଭଲ ଲାଗୁଥିଲା ସେଠି ଯେଉଁଟାକି କହିହେବନି କେମିତି ଭଲ ଲାଗୁଥିଲା। ତ ଫାଇନାଲି ଆମେ ଏବେ ଯାଉଛୁ ହେଉଛି ସି ବିଚ୍ ଆଡ଼କୁ। ଆଉ ଆଜି ଗୋଟେ ମାନେ କୋଇନ୍ସିଡେନ୍ସ ଆମ ସହିତ ହେଇଥିଲା ଯେ ସେଇ ଟାଇମ୍ରେ ହେଉଛି ନେଭି ଡେର ରିହର୍ସାଲ୍ ଚାଲିଥିଲା ଆଉ ଚାରିଆଡ଼ ପୁରା ହେଉଛି ଯେମିତିକି ପାରାସ୍ଲାଇଡ଼ିଂ ଆଉ ହେଉଛି ରାଫେଲ୍ ଆଉ ହେଉଛି ସବୁପ୍ରକାର ସିପ୍ ବି ଆସିଥିଲା। ଏବେ ଦେଖନ୍ତୁ ଆମେ ବସିକି କେତେଟା ହେଉଛି ମାଙ୍କଡ଼ମାନଙ୍କ କରତୁତ୍ ଗୁଡ଼ାକୁ ରେକର୍ଡ଼ିଂ କରୁଥିଲୁ ବସିକି ସେମାନେ ବସିକି ସେ ତାର ଗୁଡ଼ାକ କିଛି ବି ମାନୁନଥିଲେ ବସିକି ଯେଉଁଠି ନା ଯେଉଁଠି ହେଉଛି ଓଳି ପଡ଼ୁଥିଲେ। ତାପରେ ଆମେ ଏଠି ବସି ରେକର୍ଡ଼ିଂ କଲୁ ପୁରା ହେଉଛି ତିରଙ୍ଗାକୁ ନେଇକି ସେମାନେ ଓହ୍ଲଉଥିଲେ ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଥିଲା ପାଖରେ ତ ଜମା ଦେଖିକି ଆସିବା ପାଇଁ ଇଚ୍ଛା ହେଉଥିଲା। ତାପରେ ଆମେ ସବୁ ଭିଡ଼କୁ କାଟି କୁଟିକି ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ତଥାପି ଦେଖନ୍ତୁ କେତେ ଲୋକଙ୍କର ହେଉଛି ଭିଡ଼ ଅଛି ପୁରା ଆଗ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ଏତେ ଟାଇମ୍ ଲାଗିଲା ସେଇ ଭିତରେ ସବୁ ପ୍ରକାର ହେଉଛି ସିପ୍ ଗୁଡ଼ାକ ଆସିଯାଇଥିଲେ ଟୋଟାଲ୍ ମୁଁ କାଉଣ୍ଟ କରିଥିଲି 12ଟା ସିପ୍ ମୁଁ ଦେଖିଥିଲି। ତାପରେ ଉପରୁ ହେଉଛି ରାଫେଲ୍ ସବୁ ମିସାଇଲ୍ ଗୁଡ଼ାକ ଛାଡ଼ୁଥିଲା ରାଫେଲ୍ କି କ'ଣ କେଜାଣି ସେଇଟା ହେଉଛି ମିସାଇଲ୍ ଗୁଡ଼ାକ ଛାଡ଼ୁଥିଲା ତାପରେ ହେଉଛି ସବୁ ପ୍ରକାର ହେଉଛି ହେଲିକପ୍ଟର ଆଉ ହେଉଛି ପୁରା ଶୋଟା ଆପଣ ଦେଖିବେ ଏଇ ଭିଡ଼ିଓ ଭିତରେ କ'ଣ କ'ଣ ସବୁ ହେଉଥିଲା।
ଏତେ ଭଲ ଭାବରେ ରିହର୍ସାଲ୍ ଚାଲିଥିଲା ଆମକୁ ଜମା ବି ଇଚ୍ଛା ନଥିଲା ଆସିବା ପାଇଁ ଘରକୁ। ମାନେ ଏକ ତ ଲୋକ ବହୁତ ଥିଲେ ଆଉ ସେକେଣ୍ଡରେ ଥିଲା ବି ଏଇଭଳିଆ ସବୁ ମୁଁ ତ ପାଖରୁ କେବେ ବି ଦେଖିନଥିଲି ଏଇଭଳିଆ କିଛି ଶୋଟାକୁ। ଆଉ ମଝିରେ ମଝିରେ ହେଉଛି ଲହଡ଼ି ବି ଆସିକି ଆମର ପୁରା ଆମେ ଯେଉଁଠି ଠିଆ ହେଇଥିଲୁ ସେଇ ପାଖାପାଖି ପହଞ୍ଚି ଯାଉଥିଲା। ଏ ଯେତେବେଳେ ହେଉଛି ଏଇ ଯେଉଁ ହେଲିକପ୍ଟର ଗୁଡ଼ାକ ଚାଲୁଥିଲା ସେତେବେଳେ ବି ବେଶୀ ବେଶୀ ହେଉଛି ଲହଡ଼ି ଗୁଡ଼ାକ ପଳେଇ ଆସୁଥିଲା। ମାନେ ଆମେ ଟିକେ ଦୂରରେ ଥିଲୁ ତଥାପି ପଳେଇ ଆସୁଥିଲା। ଆଉ ଜାଣିଛନ୍ତି ଗୋଟେ କଥା ହେଉଛି ଯେତେବେଳେ ଆମେ ଦୂରରୁ ଥିଲୁ ଆମକୁ ସିପ୍ ଗୁଡ଼ାକ ପାଖ ପାଖ ଦେଖାଯାଉଥିଲା। ଯେତେବେଳେ ଆମେ ପାଖ ପାଖକୁ ଆସିଲୁ ଯେମିତି ଲାଗିଲା ଆହୁରି ଆହୁରି ଦୂରରେ ଅଛି। ଆଉ ନେଭି ଡେରେ ତ କ'ଣ ହେବ ତା'ର ମାନେ କେଉଁ ଭଳିଆ ରିହର୍ସାଲ୍ ହେବ କି କ'ଣ ହେବ ମାନେ ସେ ଗୋଟେ ଅଲଗା ପ୍ରକାର ରହୁଛି ତା'ର ଦୃଶ୍ୟ ହେବ। ସେଟା ଗୋଲ୍ଡେନ୍ ବିଚ୍ରେ ହେବ ବୋଲି ଦେଖୁଥିଲା ଚାରିଆଡ଼େ ପୋଷ୍ଟର ତ ମରା ହେଇଛି। ବଟ୍ ମୁଁ ତ ଆଉ ଦେଖିପାରିବିନି ମୁଁ ପଳେଇ ଆସିଥିଲି। ଏଇଭଳିଆ କେତେ ଭିଡ଼ ହେଇଛି କେତେ ପ୍ରକାର ଲୋକ ଆସନ୍ତି ଭିଡ଼କୁ ମାନେ କଣ୍ଟ୍ରୋଲ୍ କରିବା ପାଇଁ ଚାରିଆଡ଼େ ସବୁ ବ୍ୟାରିକେଡ୍ ଲାଗିଯାଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।